ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରୋଜି ହାଣ୍ଡିଶାଳକୁ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଲଙ୍କା ଚପ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି 10ରୁ 12ଟି ଲଙ୍କାକୁ ଭଲ ଭାବରେ ଧୋଇ ନେଇଛି। ଲଙ୍କା ଗୁଡ଼ିକୁ ଧୋଇ ସାରିବା ପରେ ମୁଁ ତାକୁ ଦୁଇ ଫାଳ କରି କାଟି ନେଇଛି। ଦେଖନ୍ତୁ, ତା ଡିମ୍ଫ ସହିତ ମୁଁ କାଟିକି ନେଇଛି ଏଠି। ଏହିପରି ଭାବରେ ମୁଁ ସବୁ ଲଙ୍କା ଗୁଡ଼ିକୁ କାଟି ନେଇଛି। ଚପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ପାଣି ଦେଇ ଫେଣ୍ଟି ନେଇଛି। ଏବେ ଆମର ଚପ୍ ବନେଇବା ପାଇଁ ବେଟର୍ ରେଡ଼ି ହେଇଯାଇଛି। ତ ଏବେ ଆମେ କରେଇ ବସେଇ ସେଥିରେ ଦେବା କିଛି ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ବେସନରେ ଲଙ୍କାକୁ ଭଲ ଭାବରେ ବୁଡ଼ାଇ ତାକୁ ଗୋଟି ଗୋଟି କରି ଆମେ ଛାଣିବା। ଏବେ ଆମର ଲଙ୍କା ଚପ୍ ଗୁଡ଼ିକ ଗୋଟେ ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ତାକୁ ଲେଉଟାଇ ଦେବା, ଯେମିତି ଆରପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହୋଇଯିବ। ଏବେ ଆମର ଲଙ୍କା ଚପ୍ ହେଇଗଲା ରେଡ଼ି। ଆପଣମାନେ ବି ଘରେ ଏମିତି କରି ଖାଆନ୍ତୁ।